महाभारत युद्धर सही महान नायक सूर्यपुत्र कर्ण ଯାହାଙ୍କ ବୀରତ୍ୱ ଓ ଦାନ ଆଜି ବି ଅମର। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲା ସଂଗମେଶ୍ୱର ଗାଁର ଘନ ଜଙ୍ଗଲ ଭିତରେ ଏକ ପୁରାତନ କଥା ଆଜି ବି ଲୁଚି ରହିଛି। କୁହାଯାଏ କି ଏହି ଜଙ୍ଗଲ ଭିତରେ କର୍ଣ୍ଣଙ୍କ ସେହି ବୀୟ ଧନୁ ଲୁଚି ରହିଛି ଯାହା ତାଙ୍କୁ ତାଙ୍କ ଗୁରୁ ପରଶୁରାମ ଦେଇଥିଲେ। ଏହି ଧନୁ ଏତେ ଶକ୍ତିଶାଳୀ ଥିଲା କି ଏହାର ପ୍ରଶଂସା ଟାଣିଲେ ସେଥିରୁ ବାହାରୁଥିଲା ଆଲୋକ ଶତ୍ରୁଙ୍କ ଆଖିକୁ ଝଲସାଇ ଦେଉଥିଲା। ଆପଣମାନେ ଭାବୁଥିବେ କର୍ଣ୍ଣ ତ ଅଙ୍ଗ ଦେଶର ରାଜା, ମହାରାଷ୍ଟ୍ରରେ ତାଙ୍କର କାମ କଣ? ବିଶେଷଜ୍ଞ ଗ୍ରାମବାସୀ ଲୋକକଥା ଅନୁସାରେ କର୍ଣ୍ଣଙ୍କ ମୃତ୍ୟୁ ପରେ ଏହି ଧନୁ ଦେବରାଜ ଇନ୍ଦ୍ରଙ୍କୁ ଫେରି ଯାଇଥିଲା। ଇନ୍ଦ୍ର ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ଭାଇ ରୁକ୍ମୀଙ୍କୁ ଦେଇଥିଲେ। ରୁକ୍ମୀଙ୍କ ଶାସନ ଏହି କୋଙ୍କଣ ଅଞ୍ଚଳରେ ଥିଲା। ରୁକ୍ମୀ ଏହି ଧନୁକୁ ଧରି ଏହି ଜଙ୍ଗଲ ଭିତରେ ଥିବା ଶିବ ମନ୍ଦିରକୁ ଆସିଥିଲେ। ମନେ କରାଯାଏ କି ସେ ହିଁ ଏହି ଧନୁକୁ ଏହି ସ୍ଥାନରେ କୌଣସି ଜାଗାରେ ପୋତି ଦେଇଥିଲେ। ଗାଁ ଲୋକମାନେ କହନ୍ତି ଆଜି ବି ରାତି ସମୟରେ ସେହି ଘନ ଜଙ୍ଗଲ ଭିତରେ ଭଗ୍ନ ଶିବ ମନ୍ଦିର ପାଖରେ ଏକ ତେଜସ୍ୱୀ ହଳଦିଆ ଆଲୋକ ଦେଖାଯାଏ। ଗାଁର ଗ୍ରାମବାସୀ ମାନେ କହନ୍ତି ପୂର୍ବପୁରୁଷ ଶୁଣି ଆସୁଛନ୍ତି ସେହି ଆଲୋକ ଅନ୍ୟ କେହି ନୁହେଁ ବରଂ କର୍ଣ୍ଣଙ୍କ ସେହି ବୀୟ ଧନୁର ଶକ୍ତି। ସେହି ଆଲୋକ ଏତେ ପ୍ରବଳ କି ପୁରା ଆକାଶ ଝଲସାଇ ଯାଏ। ଏହି ଜଙ୍ଗଲରେ କେବଳ କର୍ଣ୍ଣ ନୁହେଁ ପାଣ୍ଡବ ମାନେ ମଧ୍ୟ ଆସିଥିଲେ। ପାଣ୍ଡବ ମାନେ ତାଙ୍କର ଜ୍ୟେଷ୍ଠ ଭ୍ରାତା କର୍ଣ୍ଣଙ୍କ ସ୍ମୃତିରେ ଏଠି ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରର ପଥର ଗୁଡ଼ିକୁ ଏକ ଉପରେ ଗୋଟେ ଏମିତି ରଖାଯାଇଛି କି ସେଠି କୌଣସି ସିମେଣ୍ଟ ବା ବାଲିର ପ୍ରୟୋଗ ନାହିଁ। ଏହି ପୁରାତନ କାଳର କଳାକୃତି ପ୍ରମାଣ କରେ କି ଯେ ଏହି ସ୍ଥାନ ସହିତ କର୍ଣ୍ଣଙ୍କ ଗଭୀର ସମ୍ପର୍କ ରହିଛି। କର୍ଣ୍ଣଙ୍କ ବୀରତ୍ୱ କଥା ଆଜି ବି ସେହି ଜଙ୍ଗଲରେ ଅଛି, କିନ୍ତୁ କର୍ଣ୍ଣଙ୍କର ବୀୟ ଧନୁ କୋଉଠି ପୋତା ହେଇଛି ଏହା ଏକ ରହସ୍ୟ। ଏହି ସତ୍ୟ ଘଟଣା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ତାହେଲେ ଲାଇକ୍ ଟେ କରିଦିଅନ୍ତୁ, ଆମକୁ ମୋଟିଭେସନ ଆସେ। ଜୟ ଜଗନ୍ନାଥ।